ଆକ୍ଟର ମଡେଲ ପ୍ରଡ୍ୟୁସର ଜନ୍ ଆବ୍ରାହମଙ୍କୁ ବାନ୍ଦ୍ରାଠାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଏକ ବ୍ଲାକ୍ କଲର୍ର ଟି ସର୍ଟ ଓ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ସହ ସିମ୍ପଲ୍ ଆଉଟଫିଟ୍ରେ ବେଶ୍ ଫିଟ୍ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଜନ୍ ପ୍ରଥମରୁ ମଡେଲିଂ ଆରମ୍ଭ କରି ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ବଲିଉଡ୍ରେ ସେ ନିଜର ଫିଟନେସ୍ ଓ ମସ୍କୁଲାର ବଡି ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। 2004ର ହିନ୍ଦୀ ଫିଲ୍ମ ଜିସ୍ମେ ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିପାଇଁ ସେ ବେଷ୍ଟ ମେଲ୍ ଡେବ୍ୟୁ ଭାବେ ବଲିଉଡ୍ ମୁଭି ଆୱାର୍ଡ ଓ ଆଇଫା ଆୱାର୍ଡ ପାଇଥିଲେ। ପରେ 2005ର ତାଙ୍କ ଧୁମ୍ ଫିଲ୍ମ ଦର୍ଶକଙ୍କ ମନରେ ବାଇକ୍ ପ୍ରତି ନିଶା ଆଣିଥିଲା ଏବଂ ବକ୍ସ ଅଫିସରେ ତାହା ବହୁତ ସଫଳତା ପାଇଥିଲା। ସେଥିରେ ନେଗେଟିଭ ରୋଲ୍ ପାଇଁ ଆଇଫା ଆୱାର୍ଡ ଜି ସିନେ ଆୱାର୍ଡ ଜିତିଥିଲେ। ପରେ ଗରମ ମସାଲା 2006ର ଟ୍ୟାକ୍ସି ନମ୍ବର ନୋଦୋ ଗ୍ୟାରାରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। 2008ରେ ଦୋସ୍ତାନା ପାଇଁ ଷ୍ଟାର୍ ସ୍କ୍ରିନ୍ ଆୱାର୍ଡ ଜିତିଥିଲେ। 2012ରେ ତାଙ୍କ ପ୍ରଡକ୍ସନରେ ପ୍ରଥମ ଥର ଭାବେ ଫିଲ୍ମ ବିକି ଡୋନର ଆସିଥିଲା, ଯାହା ତାଙ୍କ ପାଇଁ ବଡ଼ ସଫଳତା ଆଣିଥିଲା। ଫିଲ୍ମଟି ବେଷ୍ଟ ପପୁଲାର ଫିଲ୍ମ ରୂପେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲା। ପରେ 2013ର ତାଙ୍କ ରେସ୍ 2, ସୁଟ୍ ଆଉଟ୍ ଆଟ୍ ୱାଡାଲା, ମାଡ୍ରାସ କ୍ୟାଫେ ଭଳି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଯାହା ତାଙ୍କୁ ସଫଳ ଅଭିନେତା ଭାବେ ଏଷ୍ଟାବ୍ଲିଶ କରିପାରିଥିଲା। ସେ ତାଙ୍କର ଡେଞ୍ଜରସ୍ ଷ୍ଟଣ୍ଟସ୍ରେ ନିଜେ ପରଫର୍ମ କରିବା ନେଇ ବଲିଉଡ୍ରେ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଅଭିନୟ ସହ ଖେଳରେ ମଧ୍ୟ ବେଶ୍ ଆଗୁଆ। ସେ ଇଣ୍ଡିଆନ୍ ସୁପର ଲିଗ୍ରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସିକୁ ସ୍ପନ୍ସର କରିଥିଲେ। ନିକଟରେ ଜନ୍ଙ୍କୁ ୟୁରୋସ୍ପୋର୍ଟ ଇଣ୍ଡିଆ ଦ୍ୱାରା ମୋଟୁ ଜିପିର ଇଣ୍ଡିଆନ୍ ଆମ୍ବାସାଡର ଭାବେ ମନୋନୀତ କରାଯାଇଛି। ଏହାସହ ସେ ଆନିମଲ୍ ରାଇଟ୍ସ କ୍ୟାମ୍ପେନ୍ ପାଇଁ ଖୁବ୍ ଆକ୍ଟିଭ ଭାବେ କାମ କରନ୍ତି। ଏହାସହ ସେ 2006ରେ ରାଜୀବ ଗାନ୍ଧୀ ଆୱାର୍ଡ, 2007ରେ ଜାଣ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ, 2008ରେ ସେକ୍ସିଏଷ୍ଟ ଏସିଆନ୍ ମ୍ୟାନ୍, 2009ରେ ଲାୟନ୍ସ କ୍ଲବ ଆୱାର୍ଡ, 2010ରେ ଇଣ୍ଡିଆ ସେକ୍ସିଏଷ୍ଟ ବ୍ୟାଚଲର, 2012ରେ ମୋଷ୍ଟ ଷ୍ଟାଇଲିସ୍ ମ୍ୟାନ୍ ଜି କ୍ୟୁ ଆୱାର୍ଡ ଓ 2013ରେ ଏନ୍ଡିଟିଭି କ୍ରିଏଟିଭ୍ ଅନ୍ତପ୍ରନିୟର ଅଫ୍ ଦ ଇୟର୍ ଭଳି ଆୱାର୍ଡ ସବୁ ଜିତିଛନ୍ତି। ଆଗାମୀ ଦିନରେ ତାଙ୍କର ଏକ୍ ଭିଲେନ୍ 2 ଫିଲ୍ମ ଆସିବାକୁ ଯାଉଛି, ତେବେ ଏଥିରେ ସେ ନିଜ ଫ୍ୟାନ୍ମାନଙ୍କୁ କିପରି ଖୁସି କରାଇବେ ତାକୁ ଅପେକ୍ଷା।